ପାଣି ପାଇପ୍ ତଳେ ଚାପି ହୋଇ ନାବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଥାନା ସାନସୁଆର ପଞ୍ଚାୟତ ବୈଭୁଇ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ମହେଶ୍ୱର ଜେନାଙ୍କ 7 ବର୍ଷର ପୁଅ ବୁନୁ ଜେନା। ବିଞ୍ଝାରପୁରରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ସାନସୁଆର ଗାଁରେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଥିଲା। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଆସିଥିବା ପାଇପ୍ ଗଦା କରାଯାଇଥିଲା, ଆଉ ଏ ପାଇପ୍ ନିକଟରେ ଛୁଆମାନେ ଖେଳୁଥିବା ବେଳେ ପାଇପ୍ ଖସି ଆସି ଛୁଆଙ୍କ ଉପରେ ପଡ଼ିଥିଲା। ସେଠାରେ ଠିକା ସଂସ୍ଥାର ଅସାବଧାନତା ଯୋଗୁଁ ପାଇପ୍ ଖସିପଡ଼ି ବୁନୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ଦାୟୀ କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ଆଉ ଏଥିପାଇଁ ପରିବାର ଲୋକଙ୍କ ପକ୍ଷରୁ ଆର୍ଥିକ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ପାଇପ୍ ବଡ଼ ବଡ଼ ଲୁହା ପାଇପ୍ ସେ ଯେଉଁ ଜାଗାରେ ରଖିଛନ୍ତି ସେ ହାତ ବାଜିଲେ ଗଡ଼ିବ। ସେଠି ଲୋକ ବି କହିଲେ ସାର୍ ଭଲକି ରଖିବ ପାଇପ୍ ସାଇଜ୍ କରି, ସେ କହିଲେ ଆମେ ସାଙ୍ଗେ ସାଙ୍ଗେ କାମ କରିଦେବୁ। କଲାବା ଯେ ମୋ ପୁଅ ସେଇ ପାଇପ୍ ପଡ଼ିବାରେ ମୋ ମୃତ୍ୟୁ ହେଇଛି ମୋ ପୁଅ। ହଁ, ସେଇଠି ଛୁଆ ସବୁ ଖେଳୁଥିଲେ ସେଇଠି ଦୋଷ ହେଉଛନ୍ତି। ଯେ ପାଇପ୍ ଯେଉଁମାନଙ୍କର ରଖିଛନ୍ତି ଯେଉଁ ବେତଳା ଜାଗାରେ ରଖୁଛନ୍ତି ସେ ହାତ ବାଜିଲେ ପାଇପ୍ଟା ପାଣି ପାଇପ୍ ଯେଉଁ ବଡ଼ ମେଘା ଇଏ ଯିଏ ଗାଧୁଆବେଳ ଟାଇମ୍ରେ ମେଘା ପ୍ରୋଜେକ୍ଟର ପାଇପ୍ ଆସିଲା ଗାଡ଼ି ତାଙ୍କର ଟ୍ରେନ୍ ଆଣି ଅଲୋଡ଼ କଲେ। ଅଲୋଡ଼ କରିବା ଭିତରେ ଆମ ଗାଁ ଲୋକ ବି କହିଛନ୍ତି, କହିଲେ ଭାଇ ଏଇଟା ବେତାଳିଆ ଜାଗା, ଆପଣ ଟିକେ ଅଲଗା ଜାଗାରେ ରଖନ୍ତୁ ପାଇପ୍ଟାକୁ। ସିଏ କହିଲେ ନା, ଆମେ ସାଙ୍ଗେ ସାଙ୍ଗେ କଟିଂ କରିକି ମାଟି ତଳେ ପୋତିଦେମୁ କହିକି ପଳେଇଲେ। ପଳେଇଲା ପରେ ଛୋଟ ଛୁଆ ସେଠି ଖେଳୁଥିଲେ, ଖେଳିଲା ପରେ ସେ ଛୁଆଟା ଅଛି ତଳେ ପାଇପ୍ କତିରେ। ତାଙ୍କର ଯେଉଁ JCB ଡ୍ରାଇଭର ଯେଉଁ ଅପରେଟର ଅଛନ୍ତି, ସେ ଭାଇ ଆସି ପଛରେ ଯେଉଁ ପାଇପ୍ଟି ଥିଲା ସେ ପାଇପ୍ଟା ଉପରେ ଚଢ଼ିଯିବାରୁ ସେ ପାଇପ୍ ଗଡ଼ିକି ଛୁଆର ମୃତ୍ୟୁବରଣ ହେଲା। ଦୁଃଖର କଥା, ଦଳିତ ପରିବାର ଖଟିଲେ ଖାଇବେ, ସେ ଯେଉଁ ଛୁଆଟି ମୃତ୍ୟୁବରଣ କରିଛି ଏତେ ଦୁଃଖ, ସେ ପଞ୍ଚାୟତ ବର୍ତ୍ତମାନ କାନ୍ଦୁଛନ୍ତି ତା ପାଇଁ। ମୁଖ୍ୟ କଥା, ଯେଉଁ ମେଘା ପ୍ରକଳ୍ପ ଯେଉଁ ପାଇପ୍ ରଖିଛି ଆଜି ଅଲୋଡ଼ି କରିଛି ସେ ଠିକ୍ରେ ରଖିପାରିନାହିଁ। ତେଣୁ ମୁଁ ନିବେଦନ କରୁଛି ମୋ ପଞ୍ଚାୟତ ତରଫରୁ, ତା ପାଇଁ ଏ କମ୍ପାନୀ ତରଫରୁ ବା ମେଘା କଳ୍ପ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ସେ ଯେମିତି ସାରା ଜୀବନ ସେଥିରେ ଚଳିବ। ସେ ଜାଗା ହେଉଛି ଇରିଗେସନ୍ କେନାଲ ବନ୍ଦର ଉପରେ ସେ କରିଥିଲେ। ମୋର କହିବାର ଉଦ୍ଦେଶ୍ୟ ଏକମାତ୍ର, ସେ ଗରିବକୁ ଆପଣଙ୍କ ମାଧ୍ୟମରେ କେମିତି ସହାୟତା ହେବ। ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।